ମଜେଦାର ଷ୍ଟୋରିଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟିର ନାଁ ହେଉଛି ଯେମିତି କର୍ମ ସେମିତି ଫଳ। ଗୋଟେ ଗାଁରେ ତିନି ଜଣ ଚୋର ଥିଲେ। ଦିନେ ରାତିରେ ସେମାନେ ଜଣେ ଧନୀ ଲୋକ ଘରେ ଚୋରି କଲେ। ଚୋରମାନଙ୍କ ହାତରେ ବହୁତ ଟଙ୍କା ପଡ଼ିଲା। ସେମାନେ ସବୁ ଟଙ୍କା ଗୋଟେ ଥଳିରେ ଭରିଲେ ଆଉ ତାକୁ ନେଇ ଜଙ୍ଗଲକୁ ପଳାଇଲେ। ତାପରେ ଜଙ୍ଗଲରେ ପହଞ୍ଚିବା ପରେ ତାଙ୍କୁ ଜୋରରେ ଭୋକ ଲାଗିଲା। ସେଠି ଖାଇବା ପାଇଁ କିଛି ନଥିଲା। ତେଣୁ ଜଣେ ଚୋର ପାଖ ଗାଁକୁ କିଛି ଖାଇବା ଆଣିବା ପାଇଁ ଗଲା ଆଉ ବାକି ଦୁଇ ଜଣ ଚୋର ଟଙ୍କା ସବୁ ଜଗିବା ପାଇଁ ଜଙ୍ଗଲରେ ରହିଲେ। ଯୋଉ ଚୋର ଖାଇବା ଆଣିବା ପାଇଁ ଯାଇଥିଲା, ସେ ଦୁଷ୍ଟ ସ୍ୱଭାବର ଥିଲା। ସେ ପ୍ରଥମେ ନିଜେ ପେଟ ଭରି ଭୋଜନ କଲା। ତାପରେ ତା ସାଙ୍ଗମାନଙ୍କ ପାଇଁ ଯେଉଁ ଖାଦ୍ୟ କିଣିଲା, ସେଥିରେ ସେ ବିଷ ମିଶାଇ ଦେଲା। ସେ ଭାବିଲା, ବିଷାକ୍ତ ଖାଦ୍ୟ ଖାଇ ତାର ଦୁଇ ସାଙ୍ଗ ମୃତ୍ୟୁବରଣ କରିବେ ଆଉ ସବୁ ଟଙ୍କା ତାର ହୋଇଯିବ। ଏପଟେ ଜଙ୍ଗଲରେ ଦୁଇ ଚୋର ସେହି ପ୍ରଥମ ଚୋରକୁ ମାରିବାର ଯୋଜନା କରିଥିଲେ। ତାକୁ ରାସ୍ତାରୁ ହଟାଇ ସବୁ ଧନ ନିଜ ଭିତରେ ବାଣ୍ଟି ନେବେ। ତିନି ଚୋର ନିଜ ନିଜ ଯୋଜନା ଅନୁସାରେ କାମ କଲେ। ତାପରେ ପ୍ରଥମ ଚୋର ଯେମିତି ବିଷାକ୍ତ ଖାଦ୍ୟ ନେଇ ଜଙ୍ଗଲରେ ପହଞ୍ଚିଛି, ସେମିତି ଅନ୍ୟ ଦୁଇ ଚୋର ତା ଉପରକୁ କୁଦି ପଡ଼ି ତାକୁ ମାରିଦେଲେ। ତାପରେ ସେ ଦୁଇ ଜଣ ନିଶ୍ଚିନ୍ତ ହୋଇ ଖାଇବାକୁ ବସି ପଡ଼ିଲେ। କିନ୍ତୁ ବିଷାକ୍ତ ଖାଦ୍ୟ ଖାଇ ସେ ଦୁଇ ଜଣ ବି ମୃତ୍ୟୁବରଣ କଲେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାହାଣୀଟି ଶୁଣିଥିବାରୁ ଧନ୍ୟବାଦ।